द्रौपदी मुर्मू एनडीएर राष्ट्रपति प्रार्थी घोषणा पर खुशी माहौल देखा दे सहित नीलगिरी सहित सुसंपर्क रही कहीं कह 2016 मसीह जिते राज्यपाल हेले झारखंड और नीलगिरी जो अच्छी माँ बुढ़ी भाषुणी मंदिर को आसते और पूजा अर्चना करते मानसिक थी और सी मंदिर जो पूजक अच्छा पूजक परिवार जो अच्छा सहित भल संपर्क सी खुशी बर्तन बखाणु थे कि संपर्क था कि आसी सहित समय बीते सहित कि संपर्क अच्छी आम सहित सीधा सख आलोचना करवा जो देखुं ये जो नीलगिरी माँ बुढ़ी भसूरी मंदिर में राष्ट्रपति हाँपी पूजा अर्चना चली कि शुभ मना माँ पाखे गुहारी करें सीधा सब आलोचना करवा कौन कहे राष्ट्रपति प्रार्थी भाव घोषणा होती द्रौपदी मुर्मू प्रथम शुभकामना देवी बापा जो भविष्यवाणी करते आज सतरे परिणत हो बर्तमान सर्वोच्च पदर माने अधिष्ठित होगा जाऊंगी आउ मोर किसी बेस किसी कहार ना आम बर्तन अपेक्षा करूँ से कौदिन नीलगिरी की पुणी आसबे माँ को पाखे पुणी तर पूजा अर्चना कर नीलगिरीवासी को कृतार्थ करेंगे एति शुभकामना कमी संपर्क थी संपर्क तो मो बापा सहित भल था क्या बापा रईरंगपुर चाकरी करते सी से रईरंगपुरवासी बापा मामू घर हूँ रईरंगपुर ତାଙ୍କ ସହିତ ଯେତେବେଳେ ନେସ୍କୋରେ ଚାକିରି କରୁଥିଲେ ସେହି ସମୟରେ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ତାଙ୍କର ଯେତିକି ଇଲେକ୍ଟ୍ରିଫିକେସନ କାମ ତେଣୁ ସେ ମନ୍ତ୍ରୀ ବି ଥିଲେ ସେ ସମୟରୁ ତାଙ୍କୁ ସେ ସାହାଯ୍ୟ କରୁଥିଲେ ସେଇଠି ପରିଚିତ ଆରମ୍ଭ ହୋଇଥିଲା ତା ସହିତ ଆମ ଘରକୁ ଯିବା ଆସିବା ବି ତାଙ୍କ ଲାଗି ରହିଥିଲା ଯେତେପର୍ଯ୍ୟନ୍ତ ସେ ମନ୍ତ୍ରୀ ଥିଲେ MLA ଥିଲେ ଏବଂ ଯେତେବେଳେ ଆମର ରାଜ୍ୟପାଳ ବି ହେଲେ ସେତେପର୍ଯ୍ୟନ୍ତ ତାଙ୍କ ସମ୍ପର୍କ ଭଲ ଥିଲା ଏବେ ବି ଭଲ ସମ୍ପର୍କ ଅଛି ଏବଂ ଆମେ ଚାହୁଁଛୁ ସେ ରାଷ୍ଟ୍ରପତି ଆଶାରେ ଅଳଙ୍କୃତ ହୋଇ ପୁଣି ନୀଳଗିରିବାସୀଙ୍କୁ କୃତାର୍ଥ କରିବେ ଏବଂ ବାଲେଶ୍ୱରବାସୀଙ୍କୁ କୃତାର୍ଥ କରିବେ ଏବଂ ଓଡ଼ିଶାର ଗର୍ବକୁ ସିଏ ଶାଣିତ କରି ଦିଲ୍ଲୀ ଦରବାରରେ ତାଙ୍କର ପଦକୁ ଆସନ ଗ୍ରହଣ କରିବେ ଯେହେତୁ ସିଏ ଓଡ଼ିଶାର ଜଣେ ଆଦିବାସୀ ମହିଳା ଏବଂ ପ୍ରଥମ କରି ମହିଳା ରାଷ୍ଟ୍ରପତି ଭାବେ ସିଏ ଘୋଷଣା ପ୍ରାର୍ଥୀ ଘୋଷଣା ହୋଇଛନ୍ତି ଓଡ଼ିଶା ରାଜନୀତିରେ ଓଡ଼ିଶାର ଯେଉଁମାନେ ଅଛନ୍ତି ଏମ୍ପି ମାନେ ଅଛନ୍ତି ତାଙ୍କୁ କେମିତି କିଭଳି ସମର୍ଥନ କରିବେ ବୋଲି ସେମାନେ 100% ସପୋର୍ଟ କରିବେ କାହିଁକି ନା ଯେହେତୁ ଜଣେ ଇଏ ଓଡ଼ିଆ ଏବଂ ବିଜେଡ଼ି ସରକାର ତାକୁ ନବୀନ ପଟ୍ଟନାୟକ ମଧ୍ୟ କଂଗ୍ରାଚୁଲେସନ୍ କରିସାରିଛନ୍ତି ଟ୍ୱିଟରରେ ଆମେ ଯାହା ଫେସବୁକ୍ରୁ ଦେଖୁଥିଲୁ ଟ୍ୱିଟରରେ ଦେଖୁଛୁ ସେଥିପାଇଁ ତାଙ୍କର ଜିତିବାଟା ପକ୍କା ହୋଇସାରିଛି ମାତ୍ର 2% ସମଥିଙ୍ଗ ଭୋଟ୍ ସେ ପଛରେ ଅଛନ୍ତି କିନ୍ତୁ ସେ ଜିତିବାର ଆଶା ବହୁତ ଉଜ୍ଜଳ ରହିଛି ଯଦି ଜିତିଗଲା ପରେ ନିଶ୍ଚିତ ଆସିବେ ସେ ଏବଂ ଆମକୁ ସେ ହସ ହସ ମୁଖ ତାଙ୍କର ଦେଖେଇବେ ମହାମହିମ ରାଷ୍ଟ୍ରପତି ଆସନରେ ଅଳଙ୍କୃତ ହେବେ ସିଏ ଏବଂ ରାଇସିନା ହିଲ୍ର ସେ ସମ୍ମାନକୁ ବଜାୟ ରଖିବେ ଓଡ଼ିଶାର ସମ୍ମାନକୁ ମଧ୍ୟ ବଜାୟ ରଖିବେ ତ ଶୁଣୁଥିଲେ କିଭଳି କହୁଥିଲେ ଆମ ସହିତ ଅଛନ୍ତି ଜଣେ ମହିଳା ଅଛନ୍ତି ବା ଜଣେ ମାଆ ଅଛନ୍ତି କିଭଳି କହିବେ ତାଙ୍କ ସହିତ ଆସିଥିଲେ ଦ୍ରୌପଦୀ ମୁର୍ମୁ ଆସିଥିଲେ ଆପଣଙ୍କ ପାଖକୁ ଆସିଥିଲେ ଏଇ ମନ୍ଦିର ମାଆଙ୍କ ସହିତ ପୂଜା ଅର୍ଚ୍ଚନା କରିଥିଲେ ସେତେବେଳେ ଆପଣଙ୍କ କ'ଣ ଥିଲା ଅନୁଭୂତି କିଭଳି ଥିଲା ସମ୍ପର୍କ ବହୁତ ଭଲ ଥିଲା ଆଗ ଆସିକି ଆମେ ଯାଇକି ସୁଧାରଞ୍ଜନ ପହରା ଖୋଜିଲେ କହିଲେ ନନ୍ଦବାବୁ ଘର କ'ଣଟା ମୁଁ ଆସିଛି ବହୁତ ଦୂରରୁ କାହିଁକି ଆସିଛ ନା ମୁଁ ସାକ୍ଷାତ କରିବାକୁ ଆସିଛି ସେ ଯାହା କହିଥିଲେ ମୋର ଆଜି ଫଳବତୀ ହେଇଛି ସେଇଠୁ ଆମ ଜ୍ୱଇଁ ଆସିକି ଦେଖାଦେଲେ ମନ୍ଦିରରେ ପୂଜା କଲେ ଠିଆ ହେଲେ ପଣା ଟିକିଏ ପିଇଲେ ଖୁସି ମନରେ ମା ଝିଅ ହେଇକି କୁଣ୍ଡାକୁଣ୍ଡି ହେଲେ ବୋଲି ମୋ ଝିଅଟା ଏତେ ବାଟରେ ଥିଲା ଆଜି ଏତେ ଦିନରେ ଦେଖାଦେଲା ନା କହିକି ବହୁତ ଖୁସିରେ କହିଲେ ମା ମୁଁ ଆଉ ଥରେ ଆସିମି କାଲି ଯେତେବେଳେ ଆମେ ଦେଖିଲେ ଗୋଟେ କଞ୍ଚା ବେଲ ଘିନିକି ଆସିଥିଲେ ଟିକେ ଫାଟି ହେଇଥିଲା ଆମ ଜ୍ୱଇଁ ତାକୁ ଫେରେଇ ଦେଲେ କହିଲେ ଏ ବେଲ ଦିନେ ପାଚିବ ଆଉ ଥରେ ତୁମର ଶୁଭକାମନା ନେଇକି ବଡ ଆସନରେ 3200 ସିଂହାସନରେ ତୁମେ ବସିବ ସେତେବେଳେ ମୋ କଥା ମନରେ କରିବ ସେଇଦିନ ଆଜି ଆସିଛି କିନ୍ତୁ ଆଜି ଆଉ ଆମ ଜ୍ୱଇଁ ନାହିଁ ମା ଅଛନ୍ତି ସବୁକିଛି ଅଛି ସେ ସ୍ମୃତି ରହିଗଲା କିନ୍ତୁ ଦ୍ରୌପଦୀ ମୁର୍ମୁକୁ ଆମେ ଆଉ ଥରେ ଚାହୁଁଛୁ ସେ ଏଇ ଜାଗାକୁ ଆସନ୍ତୁ ଆମ ନୀଳଗିରିବାସୀ ବାଲେଶ୍ୱରବାସୀ ଆମ ପୂଜାରୀ ଛୁଆ ବି ଅଛି ସିଏ ବି ଜାଣେ ସେଦିନ ବି ତାଙ୍କ ଉପରେ ଚାଉଳ ପକେଇଛି ବନ୍ଦାପନା କରିଛି ସେ ଛୁଆ ତାଙ୍କର ବି ଶୁଭକାମନା କରିଛି ଏତିକ ଆମେ ଭାବୁଛୁ ଆଉ ଥରେ ଆସନ୍ତୁ ଆମକୁ ହସ ହସ ମୁହଁରେ ଦେଖା ଦେଇକି ଆମ ସାଙ୍ଗରେ କୁଣ୍ଡାକୁଣ୍ଡି ହେଇକି କୁଳାକୁଳି ହେଇକି ଖୁସି ମନରେ ଏଠୁ ଯାଉ ପ୍ରଗାଢ ବିଶ୍ୱାସ ଅଛି ମା ଆମର ସବୁଦିନେ ଜଗିକି ଅଛନ୍ତି ଆମକୁ ଆମର ମା କେବଳ ସାହା ଆଉ କେହି ସାହା ନାହିଁ ଏତିକ ସାହା ଯେ ମାଆର 3 ଥର ପୂଜା ହୁଏ ମାଆଙ୍କୁ ଥରେ ଦର୍ଶନ କରିବ ନା ମୋ ଝିଅ ଆସିକି ଆଉ ନୀଳଗିରିବାସୀ ବି କେହି ସେମିତି ଆସନ୍ତି କେହି ବି ଆସନ୍ତିନି ଯାହା ହଉ ପୂଜାରୀ ଆମର ଭଲ ଆମ ପୂଜକ ଭଲ ଆମ ମା ଭଲ ଆମ ନୀଳଗିରି ଭଲ ଆମ ବାଲେଶ୍ୱର ଭଲ ସବୁକିଛି ଭଲ।
ଯାଉ ଆମ ଦ୍ରୌପଦୀ ମୁର୍ମୁ ଆଉ ଥରେ ଆମ ପାଖକୁ ଆସୁ, କୁଳାକୁଳି ହେଇକି ଯାଉ, ଏତିକ ଆମର ଶୁଭକାମନା। ସେ ପ୍ରାର୍ଥୀ ହେଇଛନ୍ତି, ଘୋଷଣା ହେଇଛନ୍ତି, ତ କ'ଣ ଆଶା ରଖିବେ ବା ଭଗବାନ କ'ଣ ପ୍ରାର୍ଥନା କରିବେ ଯେ ସେ ରାଷ୍ଟ୍ରପତି ପଦ ପାଆନ୍ତୁ? ଆମେ ଆଶା କରୁଛୁ ଆଉ ପ୍ରାର୍ଥନା ବି କରୁଛୁ ସେ ରାଷ୍ଟ୍ରପତି ହେଇଯାଉଛୁ, ନେଇସାରିକି ସେଇ ପଦବୀରେ ବସି ସାରିକି ଆଉ ଥରେ ଆସୁ, ଆମେ ଏତିକ ଦେଖିବାକୁ ଚାହୁଁଛୁ। ଆଉ ଥରେ ତାଙ୍କ ବେକରେ ଫୁଲମାଳ ଦେବା, ତାଙ୍କ ମୁଣ୍ଡରେ ଚାଉଳ ପକାଇବା, କୁଳାକୁଳି ହେବା, ମିଠା ଖୋଇଦେବା। କ'ଣ କହିବେ ଟିଭି ମାଧ୍ୟମରେ ଯଦି ରାଷ୍ଟ୍ରପତି ପାର୍ଟି ଯେଉଁ ଘୋଷଣା ହେଇଛନ୍ତି, ଦ୍ରୌପଦୀ ମୁର୍ମୁ ଦେଖୁଥିବେ, ତାଙ୍କୁ କ'ଣ କହିବେ? ସେଇ ଝିଅ ବୋଲି କହିବି, ଆଉ କିଛି ନା, ସେ ମତେ ଝିଅ ସବୁଦିନେ ଝିଅ, ଆଉ କ'ଣ କି, ସେଇ ଝିଅ ବୋଲି କହିକି ଥରେ କୁଳେଇ ନେବି, ଏତିକ ମୋର ଶେଷ ଆଶା, ଆଉ କିଛି କହିବାର ନାହିଁ। ଆଉ ଛୁଆମାନେ ମୋର ଆସ, ଏତିକ ମା ସବୁଦିନେ ଏଇରକମ ବିରାଜମାନ ହେଇଛି। ଶୁଣୁଥିଲେ କିଭଳି ତାଙ୍କର ସ୍ମୃତି ବଖାଣୁଥିଲେ ଯେଉଁ ରାଜ୍ୟପାଳ ହେଇଥିଲେ ଦ୍ରୌପଦୀ ମୁର୍ମୁ, ଏବଂ ସେ ଆସିଥିଲେ ଏଇ ଯେଉଁ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ, ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ, ଏବଂ ରାଜ୍ୟପାଳ ହେଲା ପରେ ଆଜି ଯେଉଁ ଗତକାଲି ଯେଉଁ ଘୋଷଣା ହେଇଛି, ପାର୍ଟି ଘୋଷଣା ହେଇଛି ରାଷ୍ଟ୍ରପତି ପଦ, ତେଣୁ ପୂଜକ ପରିବାର ପକ୍ଷରୁ ବା ନୀଳଗିରି କଥା କୁହନ୍ତୁ, ତଥା ସାଂସଦ ବିଧାୟକ କଥା କୁହନ୍ତୁ, ସମସ୍ତେ ମଧ୍ୟ ଆଶା ରଖିଛନ୍ତି ସେ ନିଶ୍ଚୟ ରାଷ୍ଟ୍ରପତି ପଦର ବସିବେ ଏବଂ ଓଡ଼ିଶା ତଥା ଭାରତର ନାଁ କରିବେ। ନୀଳଗିରିରୁ କିରଣ ବେହେରା, ଅଗଷ୍ଟ ନ୍ୟୁଜ୍।